पकुड़ी बनैबा ହେଲା ଯାହା ବଞ୍ଚିବ ଆମେ ପକୁଡ଼ି ତରକାରୀ କରି ଖାଇଦେବା। କ'ଣ କହୁଛନ୍ତି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପକୁଡ଼ି ତରକାରୀ କେମିତି ଲାଗେ କମେଣ୍ଟ କରି ଜଣାଇବେ। ବୁଲିବ ବୁଲିବ ରାତିରେ ଯାଇକି ବନେଇବ। ଚାଲ ପକୁଡ଼ି ମିଳୁଛି ଖାଇଦେବା ହେଲେ ଏବେ। ନା ସେ ଭଲ ତେଲରେ ଛାଣିଥିବ ମାନେ ଖାଇଦେବ। खाई चले ना मु सुखे लास्ट गोटे सुखे देगी मु सुखेली छुआ लोक।